କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କି ନମ୍ବର ବା ମୂଳ ସଂଖ୍ୟା ନିର୍ଣ୍ଣୟ। ପ୍ରଥମେ କି ନମ୍ବର କାହାକୁ କୁହାଯାଏ ଓ ଏହା କାହିଁକି ବ୍ୟବହାର କରାଯାଏ ସେହି ବିଷୟରେ ଜାଣିବା। କି ନମ୍ବର ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ମୌଳିକ ସଂଖ୍ୟାର ଧାରଣା ଜାଣିବା ଆବଶ୍ୟକ। ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଛେ, ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ, ଯେପରି 3, 7, 11, 13, 17, 23, 29 ଇତ୍ୟାଦି। ଏହି ମୌଳିକ ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର ବ୍ୟବହାର କରିବା ସମୟରେ ଏମାନଙ୍କର କି ନମ୍ବର ବା ମୂଳ ସଂଖ୍ୟା ପ୍ରୟୋଗ କରାଯାଇଥାଏ। ଏଣୁ କି ନମ୍ବର ବା ମୂଳ ସଂଖ୍ୟା ନ ଜାଣିଲେ କୌଣସି ମୌଳିକ ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର ବ୍ୟବହାର କରିହୁଏ ନାହିଁ। ଏଣୁ କି ନମ୍ବର ଜାଣିବା ନିହାତି ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଜାଣିବା କି ନମ୍ବର ନିର୍ଣ୍ଣୟ। ମନେ ରଖିବା, କେବଳ ମୌଳିକ ସଂଖ୍ୟାମାନଙ୍କର କି ନମ୍ବର ଥାଏ। ପ୍ରତ୍ୟେକ ମୌଳିକ ସଂଖ୍ୟାର ଏପରି ଗୁଣିତକ ନିର୍ଣ୍ଣୟ କରାଯାଏ ଯାହାର ଏକକ ସ୍ଥାନରେ 9 ଥାଏ ଓ ସେହି 9ର ବାମ ପାଖରେ ଥିବା ସଂଖ୍ୟାରେ 1 ଯୋଗ କରାଯାଏ, ଏହାକୁ କି ନମ୍ବର କୁହାଯାଏ। ଉଦାହରଣ ଦେଖିବା, ପ୍ରଥମେ 7 ଏକ ମୌଳିକ ସଂଖ୍ୟା। ଏହି 7ର କି ନମ୍ବର କିପରି ନିର୍ଣ୍ଣୟ କରାଯାଏ ଜାଣିବା। ପ୍ରଥମେ 7ର ଏପରି ଏକ ଗୁଣିତକ ନିର୍ଣ୍ଣୟ କରିବା ଯାହାର ଏକକ ସ୍ଥାନରେ 9 ଥିବ, ଯେପରି 7 × 9 = 49। ଏହି 49ର ଏକକ ସ୍ଥାନରେ 9 ଅଛି ଓ ଏହି 9ର ବାମ ପାଖରେ ସଂଖ୍ୟା 4 ଅଛି। ବର୍ତ୍ତମାନ ସୂତ୍ର ଅନୁସାରେ ଏହି 4ରେ 1 ଯୋଗ କରାଯାଏ, 4ରେ 1 ଯୋଗ କଲେ କେତେ ହୁଏ? 5। ଏହା ହିଁ 7ର କି ନମ୍ବର ଅଟେ। ଠିକ୍ ସେହିପରି 13ର କି ନମ୍ବର ନିର୍ଣ୍ଣୟ କରିବା। ଏହି ପ୍ରଣାଳୀରେ 13ର ଗୋଟିଏ ଗୁଣିତକ ନିର୍ଣ୍ଣୟ କରିବା ଯାହାର ଏକକ ସ୍ଥାନରେ 9 ରହୁଥିବ, ଯେପରି 13 × 9 = 3, 39। 39ର ଏକକ ସ୍ଥାନରେ କେତେ ଅଛି? 9 ଅଛି। ସେହି 9ର ବାମ ପାଖରେ କେତେ ଅଛି? 3। ସେହି 3ରେ 1 ଯୋଗ କରିବା, ଆସିବ 4। ତେଣୁ 13ର କି ନମ୍ବର 4 ଅଟେ। ଯେତେବେଳେ 13ର ବିଭଜ୍ୟତା ସୂତ୍ର ବ୍ୟବହାର କରାଯାଏ ସେତେବେଳେ ଏହି 4କୁ ପ୍ରୟୋଗ କରାଯାଇଥାଏ କି ନମ୍ବର ଭାବରେ। ସେହିପରି ଆଉ ଗୋଟିଏ ସଂଖ୍ୟା ବିଷୟରେ ଜାଣିବା, ଯେପରି 29। 29ର କି ନମ୍ବର କିପରି ନିର୍ଣ୍ଣୟ କରାଯାଏ ଦେଖ। 29କୁର ଏପରି ଗୁଣିତକ ନିର୍ଣ୍ଣୟ କରିବା ଯାହାର ଏକକ ସ୍ଥାନରେ 9 ରହିଥିବ, କାରଣ 29 ସଂଖ୍ୟା ଯାହାର ଏକକ ସ୍ଥାନରେ ଆଗରୁ ହିଁ 9 ଅଛି। ତେଣୁ 29 ଯଦି 1ରେ ଗୁଣିବା 29 ହେବ ଓ ସେହି 29ର ଏକକ ସ୍ଥାନରେ କେତେ ଅଛି? 9। 9ର ବାମ ପଟେ 2 ଅଛି, ସେହି 2ରେ 1 ଯୋଗ କରିବା, 3। ତେଣୁ ଏଠାରେ 29ର କି ନମ୍ବର 3। ବର୍ତ୍ତମାନ 17ର କି ନମ୍ବର କିପରି ନିର୍ଣ୍ଣୟ କରାଯାଏ ଜାଣିବା। ସେହିପରି 17ର ଗୁଣିତକ ନିର୍ଣ୍ଣୟ କରିବା ଯାହାର ଏକକ ସ୍ଥାନରେ 9 ରହୁଥିବ, 17 × 7 = 119। 119। ଏହି 119ର ଏକକ ସ୍ଥାନରେ 9 ଅଛି, ଏହି 9ର ବାମ ପାଖରେ 11 ଅଛି, ଏହି 11ରେ 1 ଯୋଗ କଲେ 12 ହୁଏ, ତେଣୁ 17ର କି ନମ୍ବର 12। ସେହିପରି 23 ଏକ ମୌଳିକ ସଂଖ୍ୟା, ଏହାର କି ନମ୍ବର ନିର୍ଣ୍ଣୟ କରିବା। 23କୁ ପ୍ରଥମେ 3ରେ ଗୁଣ କରିବା, ଏହାର ଗୁଣଫଳ 69। 69ର ଏକକ ସ୍ଥାନରେ 9 ଅଛି, ସେହି 9ର ବାମ ପାଖରେ 6 ଅଛି, ସେହି 6ରେ 1 ଯୋଗ କରିବା, 7। ଏହା 23ର କି ନମ୍ବର ଅଟେ। ସେହିପରି 19 ଏକ ମୌଳିକ ସଂଖ୍ୟା, ଏହାର କି ନମ୍ବର କିପରି ନିର୍ଣ୍ଣୟ କରିବା, କାରଣ 19ର ଆଗରୁ ହିଁ ଏକକ ସ୍ଥାନରେ 9 ଅଛି, ତେଣୁ ଏହି 9ର ବାମ ପଟେ 1 ଅଛି, ସେହି 1ରେ 1 ଯୋଗ କଲେ 19ର କି ନମ୍ବର 2 ହୁଏ। ଏହିପରି ଭାବରେ ଆମେ କି ନମ୍ବର ନିର୍ଣ୍ଣୟ କରିପାରିବା। ଏହି କି ନମ୍ବର ଦ୍ୱାରା ଏହି ମୌଳିକ ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର ପ୍ରୟୋଗ ସମୟରେ ସହଜ ହୋଇଥାଏ। ନିମ୍ନଲିଖିତ ସଂଖ୍ୟାଗୁଡ଼ିକର କି ନମ୍ବର ନିର୍ଣ୍ଣୟ କର।